ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଆମ୍ବ ଚାରୁ ତିଆରି କରିକି ଦେଖାଇବି। ଏବେ ତ ଆମ୍ବର ସମୟ ଚାଲିଛି, ଆଉ ଏଇ ଚାରୁ ବହୁତ ଶୀଘ୍ର ବି ହୋଇଯାଏ ଆଉ ଖାଇବାକୁ ବି ଭାରି ବଢ଼ିଆ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କଞ୍ଚା ଆମ୍ବକୁ ନେଇଛି, ତାକୁ ଏଇଭଳି ଭାବରେ କାଟି ନେଇଛି। ମୁଁ କାଟିକି ନେଇଛି, ଆପଣମାନେ ଚାହିଁଲେ ଏମିତି ଗୋଟା ମଧ୍ୟ ନେଇପାରିବେ। ତାପରେ ନେଇଥିବା ଆମ୍ବକୁ ପୁରା ଭଲ ଭାବରେ ସିଝାଇ ଦେବା। କଡ଼େଇରେ ସିଝାନ୍ତୁ କି ପ୍ରେସର୍ କୁକର୍ରେ, ଦେଖିବେ ଆମ୍ବ ପୁରା ଯେମିତି ଭଲ ଭାବରେ ସିଝିଯିବ। ଏଇ ଦେଖନ୍ତୁ, ମୁଁ ନେଇଥିବା ଆମ୍ବ ପୁରା ଭଲ ଭାବରେ ସିଝିଯାଇଛି। ତାପରେ ମୁଁ ଗୋଟେ ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ଦଳି ଦେଉଛି ବା ଚକଟି ଦେଉଛି। ମୁଁ ଗୋଟେ କପ୍ ଆମ୍ବକୁ ସିଝାଇଥିଲି, ଏବେ ଏଥିରେ ମୁଁ ପ୍ରାୟତଃ 3-4 କପ୍ ହବ ପାଣି ଦେଇଦେଉଛି। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ ଏମିତି ଘାଣ୍ଟି ନେବା। ତାପରେ ଆମେ ଯେତିକି ପରିମାଣର ଚାରୁ କରୁଥିବା ତାକୁ ଦେଖିକି ସେଥିରେ ଲୁଣ, ଅଳ୍ପ ହଳଦୀ, କିଛି ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ତାପରେ ଦେଇଥିବା ସବୁ ଜିନିଷକୁ ଚାରୁ ସହିତ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ଚିନି ବା ଗୁଡ଼ କିଛି ଦେଇନି, ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଠି ଅଳ୍ପ ଚିନି କିମ୍ବା ଗୁଡ଼ ମଧ୍ୟ ଦେଇପାରନ୍ତି। ତାପରେ ଛୁଙ୍କ ଦେବା ପାଇଁ ମୁଁ ଏଠି ତେଲ ଗରମ କରିଦେଲି, ସେଥିରେ କିଛି ସୋରିଷ, ଶୁଖିଲା ଲଙ୍କା ଏବଂ ଭୃଷଙ୍ଗ ପତ୍ର ଦେଇଦେଲି। ଛୁଙ୍କ ହୋଇଗଲା ପରେ ଏବେ ଚାରୁ ଉପରେ ଏହାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖିଲେ ତ ୟା ପାଇଁ କେତେ ଅଳ୍ପ ଜିନିଷ ଏବଂ ଅଳ୍ପ ସମୟ ଦରକାର ହେଲା। ଏବେ ଆମର ଆମ୍ବ ଚାରୁ ତିଆରି ହୋଇଗଲା। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେବା। ଶେଷରେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇଦେବା। ସାଧାରଣତଃ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଚାରୁକୁ ଭାତ ସହିତ ଖାଇଥାନ୍ତି। ଆପଣମାନେ ଚାହିଁଲେ ଭାତରେ ଖାଇପାରିବେ, ନହେଲେ ଏହାକୁ ଏମିତି ଖାଲି ମଧ୍ୟ ପିଇପାରିବେ।